बोला नंदे गवार हरि ओम नमो भगवते वासुदेवाय नारायणम नमस्कृत्य नरं चैव नरोत्तमं देवीं सरस्वतीं व्यासं ततो जय मुदीरयेत् मूकं करोति वाचालं पंगुं लंघयते गिरिं यत्कृपातमहं वन्दे परमानन्दो माधवं निगम कल्पतरुर्गलितं फलं सुखमुखादमृतद्रव संयुतं ईवत भागवतं रसमालयं मुहुरहुरशीगा भुवि भावुकः बोलानंदे कवार हरि प्राणर प्राण विश्व प्राण प्राणेश्वर महाप्रभु जगन्नाथंकर पाद तले बार बार प्रणाम। महाप्रभुंकु हृदय रे धारण करिथिबा आपण माने समस्ते भगवत प्रेमी श्रद्धालु आपण मानंकु महाप्रभुंकर सुंदर दरबार को सुस्वागत पाद स्पर्श करी प्रणाम। माँ मैने भाई मैने विगत पर्याय सप्तम स्कंद प्रथम चरण प्रथम अध्याय आम मान प्रवेश हीथिले सेठारे अति बड़ी जगन्नाथ दास महाभाग भगवान नरसिंह सुंदर वंदना उपासना करी अध्याय प्रारंभ करिथिले। सुखदेव गोसाई परीक्षित महाराज उद्देश्य कहिले कर्म वासना हेतु जीव पुनर्वार ए संसार रे जन्म ग्रहण करे। एही जन्म ग्रहण रो पर्याय को आमे दुईटी श्रेणी रे बांटी पारिबा, गोटे शुभ जन्म गोटे अशुभ जन्म। बहु भाव रे आम मन रे विचार आसे भगवान यदि परम दयालु सी मते काहेकि आनी एही घर जन्म कले, एटी कहीं संपत्ति ना, एटी कहीं ऐश्वर्य ना, ये वंशर ये परंपरार प्रतिष्ठा ना, अमुक लोक से जन्म होती महामूर्ख मुझे एडे पंडित मोर किसी हूँ ना, कि सी किसी तार ना अथच ताकि ये मान अच्छी प्रतिष्ठा अच्छी कहीं तर कारण यू बुझे। भागवत कहले जदि आपण पछ समय महत जन गो विप्र ब्राह्मण देव इत्यादि अपमान करेंगे ତାଙ୍କ ପାଖରେ ଅପରାଧୀ ହେଇଥିବେ ଆପଣ ଅଶୁଭ ଜନ୍ମ ପାଇବେ। ଯଦି ଆପଣ ଏହି ଜନ୍ମରେ ପ୍ରତ୍ୟେକ ଜନ୍ମରେ ଦେବତା ଗୁରୁ ବିପ୍ର ବ୍ରାହ୍ମଣ ଶିଶୁ ନାରୀ ଏମାନଙ୍କ ପ୍ରତି ସତ୍କର୍ମ କରୁଥିବେ ଉଚିତ ବ୍ୟବହାର କରୁଥିବେ ଆପଣ ସତ୍ ଜନ୍ମ ଶୁଭ ଜନ୍ମ ପ୍ରାପ୍ତ ହେବେ। ବୋଲାନନ୍ଦେ ଗୋବାର ଶୁଣ କହିବା ପ୍ରିୟ ଭାବେ ଯେ ଜହି ଯେ प्रस्तावे शुण कहिबा प्रिय भावे जे जहि जे मंत प्रस्तावे वैकुंठे हरि द्वार पाल जय विजय महाबल वैकुंठे हरि द्वार पाल जय विजय महाबल सेवेनी भाई हरि द्वारे फटंती सेवा अनुसारे सेवेनी भाई हरि द्वारे फटंती सेवा अनुसारे बोलानंद कंद भगवान की जय। विजय भगवान वैकुंठपुर द्वार देश रे सेवा खटुचंती महाप्रभु सेवक द्वारपाल होई चतुषनक कोपफे जन्मिले असुरंक कूले गोविंद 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 पदु गलुचे अकरंद ब्राह्मणे अपराध करी मर्ति जन्मिले देह धरी गोविंद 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 असुर अंशे अवतार हिरण्यकशिपु कुमार गोविंद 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 पदुगळु चिमकरंद भगवान की। सनकादि चारि भाई
ବ୍ରହ୍ମାଙ୍କର ଏଇ ଯେଉଁ ପୁତ୍ରଗଣ ଭଗବାନଙ୍କୁ ସାକ୍ଷାତ କରିବାକୁ ଯିବା ସମୟରେ ଦ୍ୱାର ଦେଶରେ ଜୟ ବିଜୟଙ୍କ ସହିତ ଯେ ତର୍କ ବିତର୍କ ହେଲା। ଜୟ ବିଜୟ ଏମାନେ ଆକାରରେ ବାଳକ ପରି କିନ୍ତୁ ଏମାନେ ସିଦ୍ଧ, କିନ୍ତୁ ତାଙ୍କ ସ୍ୱଭାବକୁ ବାଳକ ବୋଲି ଭାବି ଜୟ ବିଜୟ ପଥରୋଧ କଲେ, ଭଗବାନଙ୍କ ପାଖକୁ ଛାଡ଼ିଲେ ନାହିଁ। ଫଳତଃ ଏମାନଙ୍କ ଠାରେ କୁପିତ ହୋଇ ଏଇ ସନତ କୁମାର ଇତ୍ୟାଦି ଚାରି ଭାଇ ତାଙ୍କୁ ଅଭିଶାପ ଦେଲେ, ତୁମର ବ୍ୟବହାର ରାକ୍ଷସ ପରି, ରାକ୍ଷସ କୂଳରେ ଜନ୍ମ ହୁଅ। ହିରଣ୍ୟକଶିପୁ ଏବଂ ହିରଣ୍ୟାକ୍ଷ ଏ ଦୁଇ ଭାଇ ଏମାନେ ଜନ୍ମ ହୋଇଥିଲେ ହିରଣ୍ୟକଶିପୁର କୁମର ବା ପୁତ୍ର ପ୍ରହ୍ଲାଦ। କହିଲେ ସେ ପ୍ରହ୍ଲାଦ ଦୈତ୍ୟ ଦେହେ ନାରଦ ମୁନି ଅନୁଗ୍ରହେ ଗୋବିନ୍ଦ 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 ମଧୁଗାଳୁଛି ମକରନ୍ଦ ଶ୍ରୀକୃଷ୍ଣ ଚରଣ କମଳେ ନିଶ୍ଚଳ ଭକ୍ତି ଯୋଗବଳେ ଗୋବିନ୍ଦ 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 ମଧୁଗାଳୁଛି ମକରନ୍ଦ ଜନ୍ମ ବାସନା ହେତୁ ସ୍ମରି କୃଷ୍ଣ ଭକତି ଦୃଢ଼େ ଧରି ଗୋବିନ୍ଦ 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 ମଧୁଗାଳୁଛି ମକରନ୍ଦ ବିଷ୍ଣୁ ଭକତ ହୋଇ ଯେବେ ଭକତି କରେ ସେ ଭାବେ ଗୋବିନ୍ଦ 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 ମଧୁଗାଳୁଛି ମକରନ୍ଦ କାହାକୁ ରଖେ ଭଗବାନ ନ ସହେ ଭକ୍ତ ଅପମାନ ଗୋବିନ୍ଦ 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 ମଧୁଗାଳୁଛି ମକରନ୍ଦ ଭୋଳାନନ୍ଦ ଭଗବାନ କି। ମାମାନେ ଭାଇମାନେ ଶ୍ରଦ୍ଧାର ସହ ମନ ଦେଇ ଶ୍ରବଣ କର ବଡ଼ ସୁନ୍ଦର ଦିବ୍ୟ କଥା, ଯେଉଁଥିରେ ସୁକଦେବ ମହାମୁନି ପରୀକ୍ଷିତଜୀଙ୍କର ଉଦ୍ଦେଶ୍ୟରେ କହୁଛନ୍ତି, ଶୁଣ, ଅଶୁଭ ଜନ୍ମ ପ୍ରାପ୍ତ ହେଲେ ହିରଣ୍ୟକଶିପୁ ଏବଂ ହିରଣ୍ୟାକ୍ଷ, କାରଣ ହେଉଛି ବ୍ରହ୍ମାଙ୍କର ଚାରି ପୁତ୍ରଙ୍କର ଅପମାନ। କିନ୍ତୁ ସେହି ବଂଶରେ ହିରଣ୍ୟକଶିପୁର କୁମର ପ୍ରହ୍ଲାଦ ବି ଜନ୍ମ ହେଲେ, ପୂର୍ବ ଜନ୍ମ ବାସନାକୁ ସ୍ମରଣରେ ରଖି ଏହି ଜନ୍ମରେ ସେ ନିଷ୍ଠାର ସହିତ ଭଗବାନଙ୍କର ଭକ୍ତି ଯୋଗରେ ମନ ଦେଲେ, ଶ୍ରୀକୃଷ୍ଣ ଚରଣ ଆରାଧନ କରି କୃଷ୍ଣ ଭକ୍ତିକୁ ଦୃଢ଼ତାର ସହ ହୃଦୟରେ ଧାରଣ କରି ଉଦ୍ଧାର ପାଇଗଲେ, ଭକ୍ତ ଶ୍ରେଷ୍ଠ ହେଇଗଲେ ଭୋଳାନନ୍ଦେ ଗବାର। କାହିଁକି ନା ଭଗବାନ ହେଉଛନ୍ତି ଭକ୍ତିପ୍ରିୟ ମାଧବ, ଭଗବାନ ଭାରି ଭକ୍ତିପ୍ରିୟ, ତେଣୁ ଭକ୍ତିପ୍ରିୟ ହୋଇଥିବାରୁ ତାଙ୍କ ଭକ୍ତର କୌଣସି ପ୍ରକାରର ଅପମାନ, କୌଣସି ପ୍ରକାରର ଅଘଟଣ, କୌଣସି ପ୍ରକାରର କଷ୍ଟକୁ ସେ ସହ୍ୟ କରିପାରନ୍ତି ନାହିଁ, ନିଜେ ପ୍ରକଟ ହେଇଯାଆନ୍ତି, ସକଳ ଦୁଃଖ ସକଳ ବ୍ୟଥା ଭକ୍ତର ଅପହରଣ କରନ୍ତି। ବୋଲ ଆନନ୍ଦେ କବାର ହରି ବୋଲ, ବୋଲ ଆନନ୍ଦେ କବାର ହରି ବୋଲ, ଜୟ ବିଜୟ ବେନି ଭାଇ ଅସୁର ଅଂଶେ ଜନ୍ମ ହୋଇ ଗୋବିନ୍ଦ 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 ମଧୁଗାଳୁଛି ମକରନ୍ଦ ହରିଙ୍କି ଅପରାଧ କଲେ ତୃତୀୟ ଜନ୍ମେ ନିସ୍ତରିଲେ ଗୋବିନ୍ଦ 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 ମଧୁଗାଳୁଛି ମକରନ୍ଦ ଏଣୁ ପଣ୍ଡିତ ପ୍ରାଣୀ ଯେତେ
অনুগ্রহ অর্থে গোবিন্দ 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 পদুগাড়ুছি মকরন্দ যত্ন করন্তি নিরন্তরে আত্মাকু আপনি উদ্ধরে গোবিন্দ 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 পদুগাড়ুছি মকরন্দ যে ভাব মুনি গণ চিন্তি মহান্ত লক্ষণ বোলান্তি গোবিন্দ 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 পদুগাড়ুছি মকরন্দ ইয়াদি অন্ত তোতে কহি শুণ পরীক্ষ মন দেই গোবিন্দ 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 ভগবান কি অভিশাপ পাইলে রাক্ষস কূলরে যাই জন্ম হব রাক্ষস কূলরে জন্ম বি পাইলে ভগবান এতে ভক্ত প্রিয় যে হে পরীক্ষিত মু কোন কহিবি এই ভক্ত মানকু উদ্ধার করিবা পাই ভগবান নিজে বৈকুণ্ঠপুরর সুখকু ত্যাগ করি দে বার বার দেহ ধারণ কলে এবং এমানকু উদ্ধার কলে বোলানন্দে গমার তিনি থররে আঙ্কু ত্রাহি কলে হিরণ্যাক্ষ হিরণ্যকশিপু সত্যযুগ রাবণ কুম্ভকর্ণ ত্রেতাযুগ দ্বাপর যুগরে কংস শিশুপাল ভগবানকর সুন্দর আশীর্বাদ পাইলে শুণ পরীক্ষিত মু মন দেইকরি এই কথাকু তোমাকু কহুচি বলে দীতি উদরে দেহ বহি জয় বিজয় বেনি ভাই গোবিন্দ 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 পদ গাড়ুছি মকরন্দ বিষ্ণু হিংসন নিরন্তরে করন্তি অসুর বেভারে গোবিন্দ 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 পদ গাড়ুছি মকরন্দ তাহাঙ্ক কূলে প্রহ্লাদ শ্রীকৃষ্ণ ভক্ত মধ্যে বুধ গোবিন্দ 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 পদ গাড়ুছি মকরন্দ এ পিতা পুত্র মধ্যে গতে বাসনা অনুমতে গোবিন্দ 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 পদুগাড়ুছি মকরন্দ মহান্ত কোপ অনুগ্রহ বাসনা ভেদ এ নিশ্চয় গোবিন্দ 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 পদুগাড়ুছি মকরন্দ বাসনা বলে কর্ম জাত দশ অধ্যায় এ চরিত গোবিন্দ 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 পদুগাড়ুছি মকরন্দ পঞ্চ প্রস্তাব শেষে জান ধর্মর নির্ণয় লক্ষণ গোবিন্দ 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 পদ গাড়ুছি মকরন্দ ভোলানন্দ গন্ধ ভগবান কি বলে শুণ পনের গোটি অধ্যায় এই সপ্তম স্কন্ধরে আমি পাইবা প্রথম দশ অধ্যায়ে বাসনা বলরু হি বারম্বার জীব জন্ম নিয়ে এবং তদনুযায়ী কর্ম বি করে আউ পাঁচটি ধর্মর লক্ষণ সম্পর্কের বর্ণনা করা যাইছি শুণ বলে প্রথম অধ্যায়ে প্রস্তাব কহিবা পিতা পুত্র ভাব গোবিন্দ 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 পদুগাড়ুছি মকরন্দ হিরণ্যকশিপু কুমার কৃষ্ণ ভক্ত মধ্যে সার গোবিন্দ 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 পদুগা
ଚଳୁଛି ମକର ବ୍ରାହ୍ମଣ ସାପେ ବିନି ଭାଇ ଅସୁର ଅଂଶେ ରାତ ହୋଇ ଗୋବିନ୍ଦ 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 ପଦୁ ଗାଳୁଛି ମକର ଇନ୍ଦ୍ରର ଅର୍ଥେ ଭଗବାନ ଅସୁର କଲେ କରିଧାନ ଗୋବିନ୍ଦ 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 ପଦୁ ଗାଳୁଛି ମକର ତେଣୁ କଶ୍ୟପ ଋଷି ନାରୀ ସେ ଦୀତି ମନେ କୋପ କରି ଗୋବିନ୍ଦ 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 ପଦୁ ଗାଳୁଛି ମକର ପୁତ୍ରଙ୍କ ମରଣ ବିଶ୍ୱାସେ ନିର୍ଘାତେ ରୋଦେ ଦଶ ଦିଶେ ଗୋବିନ୍ଦ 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 ପଦୁ ଗାଳୁଛି ମକର ହେମନ୍ତ ଶୋକ ବାକ୍ୟ ଶୁଣି ପୁଚ୍ଛେ ପାଣ୍ଡବ ଚୂଡ଼ାମଣି ଗୋବିନ୍ଦ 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 ପଦୁ ଗାଳୁଛି ମକର ହେମନ୍ତ ଶୋକ ବାକ୍ୟ ଶୁଣି ପୁଚ୍ଛେ ପାଣ୍ଡବ ଚୂଡ଼ାମଣି ଗୋବିନ୍ଦ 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 ପଦୁ ଗାଳୁଛି ମକର ଗୋବିନ୍ଦ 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 ପଦୁ ଗଳୁଛି ମକର ହରି ବୋଲ ହରି ବୋଲ ହରି ବୋଲ ପଦୁ ଗଳୁଛି ମକର ଗୋବିନ୍ଦ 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 ପଦୁ ଗଳୁଛି ମକର ଗୋବିନ୍ଦ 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 ପଦୁ ଗଳୁଛି ମକର ଆନନ୍ଦ କନ୍ଦ ଭଗବାନ ଗୀ ବୋଲାନନ୍ଦୀ ଗବାର ଯେ ଦିତିଙ୍କ ଗର୍ଭରୁ ଯେଉଁ ସନ୍ତାନମାନେ ଜନ୍ମ ଲାଭ କଲେ ସେମାନେ ଅଶୁଭ ଯୋନିରେ ଜନ୍ମ ଲାଭ କରିଥିବାରୁ ଇନ୍ଦ୍ର ପାଇଁ କଷ୍ଟପ୍ରଦ ହେଲେ, ଦେବତାମାନଙ୍କ ପାଇଁ, ଦେବକୁଳ ପାଇଁ, ସଂସାର ପାଇଁ କଷ୍ଟପ୍ରଦ ହେଲେ, ଭଗବାନ ବାରମ୍ବାର ଜନ୍ମ ନେଇ ସେମାନଙ୍କୁ ନିପାତ କଲେ ଇନ୍ଦ୍ର ଦେବ ଏବଂ ସଂସାର ରକ୍ଷା ଉଦ୍ଦେଶ୍ୟରେ। ଦିତି ଦଶଦିଶକୁ ଚାହିଁ ରୋଦନ କରିବାକୁ ଲାଗିଲେ ବ୍ୟାକୁଳ ହେଇ। ରାଜା ପରୀକ୍ଷିତ ତାଙ୍କ ମନରେ ଟିକେ ସଂଶୟ ଆସିଲା, ତାଙ୍କର ତ ଭଗବତ କଥା ଶ୍ରବଣ କରିବାରେ ଅଖଣ୍ଡ ମନକୁ ସେ ନିବେଶ କରିଛନ୍ତି, ଚୁମ୍ବକରେ ଚୁମ୍ବକରେ ଶୁଣେଇଦେଲେ ସେ କ'ଣ ସନ୍ତୁଷ୍ଟ ହେବେ? କଥାକୁ ସବିସ୍ତାର ଶ୍ରବଣ କରିବା ପାଇଁ ପରୀକ୍ଷିତ ଜୀ ଏ ସୁନ୍ଦର ଦିବ୍ୟ ସତସଙ୍ଗ ପ୍ରଦାନ କରୁଥିବା ବ୍ରହ୍ମତତ୍ତ୍ୱଦର୍ଶୀ ଶୁକଦେବଙ୍କ ପାଖରେ ଜୋଡ଼ହସ୍ତ ହୋଇ ପ୍ରଣାମ କଲେ। ଭୋମୁନି ଭୂମୁନି ଶୁଣ ମୋ ବଚନ, ଯେ ହରି ସର୍ବଘଟେ ସମ। ମୁନି, ପୂର୍ବ ଅଧ୍ୟାୟରୁ ଆପଣ ତ କହିଛନ୍ତି ହରି ବସଇ ସର୍ବଦେହେ, ସେ ସର୍ବତ ସମସ୍ତଙ୍କଠାରେ ବିରାଜମାନ କରିଛନ୍ତି। ହେଲେ ପ୍ରିୟ ସୁହୃଦ ପ୍ରାଣୀଙ୍କର ବିଶେଷ ଶରଣ ସୋଦର, ହେଲେ ସେ ତ ସମସ୍ତଙ୍କର ପ୍ରିୟ, ସମସ୍ତେ ମଧ୍ୟ ତାଙ୍କରି ହାତ ଗଢ଼ା ହେଇଥିବାରୁ ସମସ୍ତେ ତାଙ୍କରି ପ୍ରିୟ, ସମସ୍ତ ପ୍ରାଣୀମାନଙ୍କ ଠାରେ ସମାନ ଭାବ ରଖିଥିବା ଭଗବାନ, ସେ ତ ସମଦୃଷ୍ଟି ଦିଆ ଠାକୁର। ସେ କିମ୍ପା ଇନ୍ଦ୍ର ପକ୍ଷ ଧରେ ନିର୍ଦ୍ଦୟ ଅସୁର ସଂହାରେ, କାହିଁକି କାହିଁକି ସେ ଦେବତାମାନଙ୍କର ପକ୍ଷକୁ ବିଶେଷ ଭାବରେ ଗ୍ରହଣ କରନ୍ତି ଏବଂ ରାକ୍ଷସ କୂଳକୁ ବିନାଶ କରନ୍ତି? ବୋଲାନନ୍ଦେ ଗବାର ଯେ ହରି ସର୍ବ ଜୀବ ଗତି, ସେ କିମ୍ପା ଆଚରେ ଅନୀତି। ଗୋବିନ୍ଦ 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 ପଦୁ ଗାଳୁଛି ମକର ଅଶେଷ ଜନ୍ତୁ ହୃଦେ ଥାଇ ଅନ୍ତରେ ସର୍ବ ସେ ଦେଖଇ। ଗୋବିନ୍ଦ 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 ପଦୁ ଗାଳୁଛି ମକର
ଅଶେଷ ଜନ୍ତୁ ହୃଦେ ଥାଇ ଅନ୍ତରି ସର୍ବ ସେ ଦେଖଇ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଭୋଳାନନ୍ଦ କନ୍ଦ ଭଗବାନ ଜୀ ହରି ସର୍ବଜନ ପ୍ରିୟ ସର୍ବଜନଙ୍କ ଠାରେ ପ୍ରିୟ ତେବେ ହରି କାହିଁକି ସପକ୍ଷ ଭାବକୁ ଗ୍ରହଣ କରନ୍ତି ଅର୍ଥାତ୍ ଜଣଙ୍କ ପକ୍ଷ ଗ୍ରହଣ କରନ୍ତି ହେ ବ୍ରହ୍ମ ତତ୍ତ୍ୱଦର୍ଶୀ ସୁଖଦେବଜୀ ମହାରାଜ ମୁଁ ଯେତିକି ଆପଣଙ୍କ ଠାରୁ ଶୁଣି ଜ୍ଞାନପ୍ରାପ୍ତ ହେଇଛି ଭଗବାନ ଅନ୍ତରେ ସର୍ବସେ ଦେଖଇ ଅଶେଷ ଜନ୍ତୁ ଦେହେ ଥାଇ ଆମେ ଭାବେ ଯେ ଆମେ ଯାହା ପାରିବା କରିବା କେହି ଆକୁ ଦେଖିବେନି କି ଜାଣିବେନି କିନ୍ତୁ ଅଶେଷ ଜନ୍ତୁ ଦେହେ ଥାଇ ଅନ୍ତରେ ସର୍ବ ସେ ଦେଖଇ ପିଲାଦିନର ପ୍ରାର୍ଥନା ମନେ ପକାନ୍ତୁ ଯାହା ମୁଁ କହଇ ଯାହା ମୁଁ କରଇ ଯାହା ମୁଁ ଚିନ୍ତଇ ମନେ ଆପଣଙ୍କର କହିବା ଆପଣଙ୍କର କରିବାଟା ଏକ୍ସପୋଜ୍ ହେଇଗଲା ବାହାରକୁ ଆସିଗଲା ହୁଏତ ସମସ୍ତେ ଜାଣନ୍ତି କିନ୍ତୁ ଆପଣ କହିନାହାନ୍ତି କି କରିନାହାନ୍ତି ଅନ୍ତର ଭିତରେ ବି ଯଦି ଭାବିଛନ୍ତି ୟାର କ୍ଷତି କରିବି ୟାର ନେଇଯିବି ୟାର ଚୋରେଇଦେବି କିଛି ପାପ ଇଚ୍ଛା ପୋଷଣ କରିଛନ୍ତି କେହି ନ ଜାଣିଲେ ବି ଭଗବାନ ଜାଣିଛନ୍ତି ଆପଣ ତ ଜାଣିଛନ୍ତି ନା ଆପଣଙ୍କ ଭିତରେ ପ୍ରାସି ଅଛି ତେଣୁ ସାଧୁ ସାବଧାନ ଆତ୍ମାର ନିସ୍ତାରଣ କରେ ଗୋବିନ୍ଦ ସେ କିମ୍ପା ଭେଦ ବୁଦ୍ଧି ଧରେ ଗୋବିନ୍ଦ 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 ଦେବ ଅସୁର ତାର ଦେହି ଗୋବିନ୍ଦ ସମ ବିଷମ ତାର କାହିଁ ଗୋବିନ୍ଦ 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 ପଦୁଗଳୁଚି ମକରନ୍ଦ ଗୋବିନ୍ଦ ସ୍ୱଭାବେ ନିର୍ଗୁଣ ଶରୀର ଗୋବିନ୍ଦ ନିରଞ୍ଜନ ନିର୍ବିକାର ଗୋବିନ୍ଦ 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 ପଦୁଗଳୁଚି ମକରନ୍ଦ ଗୋବିନ୍ଦ ଭୋଳାନନ୍ଦ କନ୍ଦ ଭଗବାନ କି ସେ ତ ନିରଞ୍ଜନ ସେ ତ ନିର୍ବିକାର ସେ ତ ନିର୍ବିକଳ୍ପ ସେ ପୁଣି କାହିଁକି ସପକ୍ଷବାଦୀ ହୁଅନ୍ତି ଦେବ ଅସୁର ସମସ୍ତେ ତ ତାଙ୍କରି ଦୟାରେ ସୃଷ୍ଟି ହେଇଛନ୍ତି ସୁନ୍ଦର ପ୍ରଶ୍ନ ମନ ମଧ୍ୟରେ ଥିବା ତତ୍ତ୍ୱଦର୍ଶୀ ଯୁକ୍ତି ବିତଣ୍ଡା ଯୁକ୍ତି ନୁହେଁ ଉପସ୍ଥାପନ କରୁ କରୁ ପରୀକ୍ଷିତ ମହାରାଜ ଆଜିର ପାରାୟଣ ଏଇଠାରେ ବିରାମ ନେବା ପାଇଁ ସୂଚନା ଦେଉଛନ୍ତି ହଉ ମୋର ମାମାନେ ଭାଇମାନେ ଆଗାମୀ ପର୍ଯ୍ୟାୟରେ ଭେଟ ହେବା ସପ୍ରେମ କହିବା ଗୋଲକଳ୍ପ ଦରୁ ଭଗବାନ କି